ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଶକ୍ତ ଏବଂ ସୁସ୍ଥ କେଶ ପାଇଁ କେତୋଟି ଖାଦ୍ୟ ବିଷୟରେ। କେଶ ଝଡ଼ିବା ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପୁଅ ପିଲାଙ୍କ ତୁଳନାରେ ଝିଅ ପିଲାଙ୍କଠାରେ କେଶ ଝଡ଼ିବାର ସମସ୍ୟା ଅଧିକ ଦେଖାଯାଇଥାଏ। ଜଙ୍କ ଫୁଡ୍ର ସେବନ, ଅତ୍ୟଧିକ ଶ୍ୟାମ୍ପୁ ଏବଂ ସୁଗନ୍ଧିତ ତେଲର ବ୍ୟବହାର ସାଙ୍ଗକୁ ହେୟାର କଲର୍ ଏବଂ ହେୟାର ଷ୍ଟ୍ରେଟନିଂ ଯୋଗୁଁ ଚୁଟି କମଜୋର ହେବାକୁ ଲାଗେ। ଏହା ବ୍ୟତୀତ ପ୍ରଦୂଷଣ, ଅତ୍ୟଧିକ ଚିନ୍ତା, ଇମ୍ବାଲାନ୍ସ ଡାଏଟ୍ ଏବଂ ଶରୀରରେ ହରମୋନର ଇମ୍ବାଲାନ୍ସ ମଧ୍ୟ କେଶ ଝଡ଼ିବାର ଅନ୍ୟତମ କାରଣ। ଶରୀରର ଯେପରି ଅନ୍ୟ ଅଙ୍ଗମାନଙ୍କୁ ସୁସ୍ଥ ରଖିବା ପାଇଁ ଉତ୍ତମ ଖାଦ୍ୟର ଆବଶ୍ୟକତା ରହିଛି, ଠିକ୍ ସେହିପରି ଉତ୍ତମ କେଶ ପାଇଁ ମଧ୍ୟ ଶରୀରରେ କେତୋଟି ପୋଷକ ତତ୍ତ୍ୱର ଆବଶ୍ୟକତା ରହିଅଛି। ଯଦି ଆପଣ ଉତ୍ତମ ଖାଦ୍ୟ ଗ୍ରହଣ କରୁନାହାନ୍ତି, ତେବେ ଏହା ଯୋଗୁଁ କେଶ ଉପରେ ଖରାପ ପ୍ରଭାବ ପଡ଼ିଥାଏ। କିନ୍ତୁ ଏହା ଏତେ ଶୀଘ୍ର ଜାଣି ହୁଏ ନାହିଁ, କାରଣ ଖରାପ ଖାଦ୍ୟପେୟ ଯୋଗୁଁ କେଶ ଉପରେ ପଡ଼ୁଥିବା ପ୍ରଭାବ ଜଣାପଡ଼ିବା ପାଇଁ ଗୋଟିଏ ମାସ ସମୟ ନେଇଥାଏ। ଯଦି ଆପଣ ଧୂମ୍ରପାନ କରୁଛନ୍ତି, ଉପଯୁକ୍ତ ନିଦ୍ରା ନେଉନାହାନ୍ତି, ତେବେ ମଧ୍ୟ କେଶ ଝଡ଼ିଥାଏ। ଯଦି ଆପଣଙ୍କ କେଶକୁ ପ୍ରବାହିତ ହେଉଥିବା ରକ୍ତର ପରିମାଣ କମିବାକୁ ଲାଗେ, ତେବେ ମଧ୍ୟ କେଶ ଝଡ଼ିଥାଏ। କିନ୍ତୁ ଏମିତି କିଛି ଖାଦ୍ୟ ରହିଛି ଯାହାର ସେବନ ଦ୍ୱାରା ଆପଣ ପ୍ରାକୃତିକ ଉପାୟରେ କେଶକୁ ରକ୍ତ ପ୍ରବାହ ବଢ଼ାଇ ପାରିବେ। ଏହାଦ୍ୱାରା କେଶକୁ ଉପଯୁକ୍ତ ପୋଷକ ତତ୍ତ୍ୱ ମିଳିପାରିବ ଏବଂ କେଶ ଝଡ଼ିବା ସମସ୍ୟା ମଧ୍ୟ ଖୁବ୍ ଶୀଘ୍ର ଦୂର ହୋଇପାରିବ। ତେବେ ଚାଲନ୍ତୁ ଜାଣିବା କିଛି ଖାଦ୍ୟ ବିଷୟରେ ଯାହା କେଶ ଝଡ଼ିବା ସମସ୍ୟାରୁ ମୁକ୍ତି ଦେଇପାରିବ। ପ୍ରଥମଟି ହେଲା ବ୍ଲୁବେରୀ। ବ୍ଲୁବେରୀରେ ଭିଟାମିନ୍ ସି ଉପଯୁକ୍ତ ପରିମାଣରେ ଥାଏ। ଏହା କେଶ ମୂଳରେ ରକ୍ତ ପ୍ରବାହରେ ସାହାଯ୍ୟ କରିଥାଏ। ଏହା ସହିତ କେଶର ଫଲିକିଲ୍ସ ଅର୍ଥାତ୍ କେଶ ମୂଳକୁ ପୋଷକ ତତ୍ତ୍ୱ ପହଞ୍ଚାଇବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ଖାଦ୍ୟରେ ଭିଟାମିନ୍ ସିର ମାତ୍ରା କମିବାକୁ ଲାଗେ, ତେବେ କେଶ ଭାଙ୍ଗିବା ସମସ୍ୟା ଦେଖାଯାଇଥାଏ। ଯଦି ଆପଣ ବ୍ଲୁବେରୀ ପାଉନାହାନ୍ତି, ତେବେ ଏହା ବଦଳରେ ଷ୍ଟ୍ରବେରୀ, କିୱି କିମ୍ବା ବିଲାତିର ସେବନ କରିପାରିବେ। ତେଣୁ କେଶ ଝଡ଼ିବା ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଥିଲେ ଭିଟାମିନ୍ ସି ଥିବା ଖାଦ୍ୟର ପ୍ରଚୁର ମାତ୍ରାରେ ସେବନ କରନ୍ତୁ। ଦ୍ୱିତୀୟରେ ହେଲା ପାଳଙ୍ଗ ଶାଗ। ପାଳଙ୍ଗ ଶାଗରେ ଫଲେଟ୍, ବେଟା କ୍ୟାରୋଟିନ୍, ଆଇରନ୍ ଏବଂ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଥାଏ। ଏହି ପୋଷକ ତତ୍ତ୍ୱ ଗୁଡ଼ିକ କେଶ ଫଲିକିଲ୍ସକୁ ସୁସ୍ଥ ରଖିବା ସହିତ କେଶକୁ ରକ୍ତ ପ୍ରବାହରେ ସାହାଯ୍ୟ କରିଥାଏ। ଯଦି ପାଳଙ୍ଗ ଶାଗ ପାଉନାହାନ୍ତି, ତେବେ ଏହା ବଦଳରେ କିଛି ଡାର୍କ ପତ୍ର ଥିବା ପରିବା ଯେପରି ପୋଇ ଓ ବ୍ରୋକୋଲିର ସେବନ ମଧ୍ୟ କରିପାରିବେ। ତୃତୀୟଟି ହେଲା ମସୁର ଡାଲି। ମସୁର ଡାଲି ପ୍ରୋଟିନରେ ଭରପୁର ହୋଇଥାଏ। ଏହା ବ୍ୟତୀତ ଏଥିରେ ଆଇରନ୍, ଜିଙ୍କ ଏବଂ ବାୟୋଟିନ୍ ଥାଏ। ତେଣୁ ଏହା ଉଭୟ ମାଂସାହାରୀ ଏବଂ ଶାକାହାରୀ ଲୋକଙ୍କ ପାଇଁ ନ୍ୟୁଟ୍ରିସନାଲ ଏଲିମେଣ୍ଟ ଅଟେ। ଯଦି ଆପଣ ମସୁର ଡାଲି ପାଉନାହାନ୍ତି, ତେବେ ଏହା ବଦଳରେ ଡାଲି ଯେପରି ଶିମ୍ବ ମଞ୍ଜି କିମ୍ବା ସୋୟାବିନ୍ର ସେବନ କରିପାରିବେ। ଚତୁର୍ଥଟି ହେଲା ସାଲମନ୍ ମାଛ। ସାଲମନ୍ ମାଛ ପିଙ୍କ ଏବଂ ମାଂସଳ ହୋଇଥାଏ। ଏଥିରେ ପ୍ରଚୁର ପରିମାଣରେ ଓମେଗା 3 ଫ୍ୟାଟି ଏସିଡ୍ସ, ଭିଟାମିନ୍ ଡି ଏବଂ ପ୍ରୋଟିନ୍ ଥାଏ। ଏ ସମସ୍ତ ଉପାଦାନ କେଶକୁ ମଜବୁତ କରିବା ପାଇଁ ଆବଶ୍ୟକ ହୋଇଥାଏ। କେଶକୁ ଗ୍ରୋ କରୁଥିବା ଏହି ଫ୍ୟାଟି ଏସିଡ୍କୁ ଆମ ଶରୀର ତିଆରି କରିପାରିନଥାଏ। ଆମ କେଶର କିଛି ଅଂଶ ଏହି ଓମେଗା 3 ଫ୍ୟାଟି ଏସିଡ୍ରେ ତିଆରି ହୋଇଥାଏ। ଏହା ଆମ ଖପୁରିର କୋଷ ଝିଲ୍ଲୀରେ ମଧ୍ୟ ରହିଥାଏ। ନିଜ ଭୋଜନରେ ସାଲମନ୍ ମାଛକୁ ସ୍ଥାନ ଦେଲେ ଏହା ଫ୍ୟାଟି ଏସିଡ୍କୁ ଶରୀରରେ ଉପଯୋଗ କରାଇଥାଏ। ତେଣୁ କେଶ ଶକ୍ତ ହେବା ସହିତ ବଢ଼ିବାକୁ ମଧ୍ୟ ଲାଗିଥାଏ। ଯଦି ସାଲମନ୍ ମାଛ ଆପଣଙ୍କୁ ପସନ୍ଦ ନଥାଏ, ତେବେ ଏହି ଫ୍ୟାଟି ଏସିଡ୍କୁ ଆପଣ ଅଲଗା ମାଛ ଯେପରି ଛୋଟ ସାମୁଦ୍ରିକ ମାଛରୁ ପାଇପାରିବେ। ଏହା ବ୍ୟତୀତ ଆଭୋକାଡୋରୁ ମଧ୍ୟ ଏହି ଫ୍ୟାଟି ଏସିଡ୍ ଗୁଡ଼ାକ ପାଇପାରିବେ। ପଞ୍ଚମଟି ହେଲା ଅଖରୋଟ। ଅଖରୋଟ ଏକମାତ୍ର ଫଳ ଯେଉଁଥିରେ ଓମେଗା 3 ଫ୍ୟାଟି ଏସିଡ୍ ରହିଥାଏ। ଏହା ବ୍ୟତୀତ ଏଥିରେ ଭିଟାମିନ୍ ଇ ଏବଂ ବାୟୋଟିନ୍ ରହିଥାଏ। ବାୟୋଟିନ୍ ଡିଏନ୍ଏକୁ ନଷ୍ଟ ହେବାରୁ ରକ୍ଷା କରିଥାଏ। ବାୟୋଟିନ୍ କେଶ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଶରୀରରେ ଏହାର ପରିମାଣ କମ୍ ହେଲେ କେଶ ପତଳା ହେବାକୁ ଲାଗେ। ଅଖରୋଟରେ କପର ମଧ୍ୟ ରହିଥାଏ, ଯାହା କେଶର ଚମକ ବଢ଼ାଇଥାଏ। ଯଦି ଆପଣ ଅଖରୋଟ ପାଉନାହାନ୍ତି, ତେବେ ଅଖରୋଟ ତେଲରେ ରନ୍ଧା ଖାଦ୍ୟ ମଧ୍ୟ ଖାଇପାରିବେ। ମନେ ରଖିବେ, ଏ ସମସ୍ତ ଖାଦ୍ୟ ଖାଇବା ସତ୍ତ୍ୱେ ଯଦି ଆପଣଙ୍କର ଖପୁରିରେ ରକ୍ତ ପ୍ରବାହିତ ହୋଇପାରୁନାହିଁ, ତେବେ କେଶ ଉପଯୁକ୍ତ ପୋଷଣ ନ ପାଇ ଝଡ଼ିବାକୁ ଲାଗିଥାଏ। ତେଣୁ ସପ୍ତାହରେ ଥରେ ମୁଣ୍ଡର ମସାଜ ନିହାତି କରିବେ। ଏହା ଥିଲା କେତୋଟି ଖାଦ୍ୟ ଯାହାର ସେବନ ଦ୍ୱାରା ଉଭୟ ପୁଅ ଓ ଝିଅ କେଶ ଝଡ଼ିବା ସମସ୍ୟାରୁ ମୁକ୍ତି ପାଇପାରିବେ। ଏହି ଭିଡ଼ିଓଟି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିବେ ଏବଂ ସମସ୍ତଙ୍କୁ ସେୟାର ମଧ୍ୟ କରିବେ। ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।